ସ୍ୱଚ୍ଛତା ଦିଗରେ ପ୍ରଧାନମନ୍ତ୍ରୀଙ୍କ ମିଶନ ପୂର୍ବତୟ। କେନ୍ଦ୍ରୀୟ ବଜେଟ୍ରେ ବଡ଼ ଅଂଶଧନ ପାଇବାକୁ ଯାଉଛି ଓଡ଼ିଶା। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପକ୍କା ଘରଠୁ ନେଇ ରେଳ ବିକାଶ, ଆଦିବାସୀ କଲ୍ୟାଣ କ୍ଷେତ୍ରରେ ମିଳିବ ପ୍ରଚୁର ଅର୍ଥ। ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ 23ର ବଜେଟ୍ ଦେଖାଇଛି ନୂଆ ବାଟ। ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଥିବା ବଜେଟ୍ 2023-24 ଓଡ଼ିଶାର ବିକାଶ ପଥରେ ସାଜିପାରେ ସଞ୍ଜୀବନୀ। 45,00,000 କୋଟିର କେନ୍ଦ୍ରୀୟ ବଜେଟ୍ରେ ବେଶ ଭଲ ଅଂଶଧନ ସହ ଅଧିକ ଲାଭାନ୍ୱିତ ହେବାକୁ ଯାଉଛି ରାଜ୍ୟ। ବିଭିନ୍ନ ଯୋଜନାରେ ମିଳିବାକୁ ଥିବା ଅର୍ଥରାଶି ସମେତ କେନ୍ଦ୍ରୀୟ ଟିକସ ଓ ରାଜ୍ୟ ଅଂଶଧନ ବାବଦକୁ ପ୍ରାୟ 82,000 କୋଟି ଟଙ୍କା ପାଇବ ଓଡ଼ିଶା, ଯେଉଁଥିରେ କେନ୍ଦ୍ରୀୟ ଟିକସରେ ରାଜ୍ୟର ଭାଗ ଅନୁଯାୟୀ 46,251 କୋଟି ଟଙ୍କା ରହିଥିବା ବେଳେ କେନ୍ଦ୍ରୀୟ ଅନୁଦାନ ବାବଦକୁ ରହିଛି 35,400 କୋଟି ଟଙ୍କା, ଯାହାକି ଗତ ବର୍ଷ ତୁଳନାରେ 12,000 କୋଟି ଟଙ୍କାର ଅଧିକ ଅନୁଦାନ ପାଇବାକୁ ଯାଉଛି ଓଡ଼ିଶା। ମାତ୍ର ମନରେଗା, ଖାଦ୍ୟ ସୁରକ୍ଷା ଓ ଆୟୁଷ୍ମାନ ଯୋଜନାରେ ବ୍ୟବହାର କମ୍ ହେବାକୁ ନେଇ ସରକାରଙ୍କ ହୋଇଛି ରାଜ୍ୟ ରାଜନୀତି। The focus on new world technologies like artificial intelligence, internet of things, etc. is appreciable. These are some of the good aspects of the budget. The focus on primitive tribal groups is a welcome step. ये समग्र बजेट को जदि आमे देखिबा सामग्रिक भाव रे ये ओडिसा पई एक नूतन संभावना और सृष्टि संभावना सृष्टि करिछि। से दृष्टि रु मु सर्वप्रथमे देशर यशस्वी प्रधानमंत्री एवं देशर अर्थमंत्री ओडिसा राज्यवासीक तरफ रु मु धन्यवाद अर्पण करूछि। एबे नजर पकांतु केंद्रीय बजेट रु केउ योजना रे केते लाभ पाइबा को जाउछि ओडिसा। एके ଡିଜିଟାଲ ୟୁନିଭର୍ସିଟି ପରେ ଡିଜିଟାଲ ଲାଇବ୍ରେରୀ ଓଡ଼ିଶାକୁ ଦେବାକୁ ଯାଉଛି ନୂଆ ରାହା। ଛୋଟ ପିଲା ବା କିଶୋରଙ୍କ ପାଇଁ ଡିଜିଟାଲ ଲାଇବ୍ରେରୀ ସହ ପଞ୍ଚାୟତ ଓ ୱାର୍ଡରେ ଖୋଲାଯିବ ପାଠାଗାର। ସେହିପରି ଜିଲ୍ଲା ଶିକ୍ଷା ଓ ତାଲିମ ସଂସ୍ଥାନ ଦ୍ୱାରା ଶିକ୍ଷକଙ୍କୁ ମିଳିବ ନୂଆ ପ୍ରଶିକ୍ଷଣ। ଉପାନ୍ତର ଉପକୂଳ ପର୍ଯ୍ୟନ୍ତ ସବୁଠି ଓଡ଼ିଆ ପିଲାଙ୍କ ଶିକ୍ଷା ଶିଖର ଛୁଇଁବ। 2, କେନ୍ଦ୍ର ସରକାରଙ୍କ ଫୋକସରେ ଥିବା ପକ୍କା ଘର ଯୋଜନା ଓ ହେନ୍ତାଳବଣ ବୃଦ୍ଧି ପାଇଁ ମିଷ୍ଟି ସ୍କିମ୍ ପ୍ରତିବର୍ଷ ପ୍ରାକୃତିକ ଦୁର୍ବିପାକର ଶିକାର ହେଉଥିବା ଓଡ଼ିଶାକୁ ଅଧିକ ମଜବୁତ କରିବା ସହ ପ୍ରାକୃତିକ ବିପତ୍ତି ବିରୋଧରେ ବଳ ଯୋଗାଇବ। 3, କୀଟନାଶକ ମୁକ୍ତ କୃଷି ସମେତ ଶିଳ୍ପାଭିମୁଖୀ କୃଷି ବ୍ୟବସ୍ଥା ରାଜ୍ୟର ଚାଷ ଉପରେ ନିର୍ଭର କରୁଥିବା 80% ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବ। 4, ପିଏମ୍ ପିଭିଟିଜି ବିକାଶ ମିଶନ ରାଜ୍ୟରେ ଆଦିବାସୀ ଜନଜାତିଙ୍କ ବିକାଶରେ ବଡ଼ ସହାୟକ ହେବ। 5, ମହିଳା ସମ୍ମାନ ଜମାପତ୍ର ବଚତ ଯୋଜନାରେ ବି ଓଡ଼ିଶାର ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ ଦିଗରେ ନୂଆ ପରିଚୟ ଦେବ। ଶୁଣନ୍ତୁ କେନ୍ଦ୍ରୀୟ ବଜେଟକୁ ନେଇ କ'ଣ କହୁଛନ୍ତି ଅର୍ଥନୈତିକ ବିଶାରଦ। ଓଡ଼ିଶାରେ ଆମର ସେ ଯୋଉ ଇରିଗେସନ ପାଇଁ ବିକଜ ଏଗ୍ରିକଲଚରକୁ ପ୍ରାଧାନ୍ୟ ଦିଆଯାଇଛି। ଏଗ୍ରିକଲଚର ଯଦି ଇରିଗେସନ ନ କରିପାରିଲେ ଏଗ୍ରିକଲଚର ଆମେ ହେଇପାରିବନି। ବର୍ତ୍ତମାନ ଆମେ ଗୋଟେ ଭଲ ଆନାଉନ୍ସମେଣ୍ଟ କଲେ ଯେ ଆମେ ବର୍ତ୍ତମାନ ଫୁଡ୍ ଆଇଟମ୍ ସିଆନ୍ ୱେର୍ ଦ ଲାର୍ଜେଷ୍ଟ ଆଣ୍ଡ ସେକେଣ୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟର। ତା ଅର୍ଥ ଆମେ ବର୍ତ୍ତମାନ ଖାଦ୍ୟ ପାଇଁ ଆମେ ଡିପେଣ୍ଡ କରୁନୁ କାହା ଉପରେ, ପୃଥିବୀରେ ଆମେ ଏକ୍ସପୋର୍ଟ କରୁଛୁ। ଏସବୁ ଭିତରେ ରାଜ୍ୟ ସରକାରଙ୍କ ଅତୀତର ଟ୍ରାକ୍ ରେକର୍ଡ କହୁଛି ରାଜ୍ୟକୁ ମିଳୁଥିବା କେନ୍ଦ୍ରୀୟ ଅର୍ଥରାଶି ସଠିକ୍ ଭାବେ ଖର୍ଚ୍ଚ ନ ହୋଇ ପ୍ରତ୍ୟେକ ବର୍ଷ ଫେରିଯାଉଛି। ତେଣୁ 2023 ଆର୍ଥିକ ବର୍ଷରେ ଓଡ଼ିଶାକୁ ମିଳିବାକୁ ଥିବା ପ୍ରାୟ 82,000 କୋଟି ଟଙ୍କାକୁ ରାଜ୍ୟ ସରକାର କେମିତି ଖର୍ଚ୍ଚ କରୁଛନ୍ତି କି ପୂର୍ବ ଭଳି ଫେରିଯାଉଛି ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।